ନମସ୍କାର ବନ୍ଧୁଗଣ, ଓଡ଼ିଆ ଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ଜୀବନରେ ସୁଖ ଓ ଦୁଃଖ ଲାଗି ରହିଥାଏ। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ କି ଜୀବନରେ ସୁଖ ଶାନ୍ତି ସର୍ବଦା ଲାଗି ରହୁ ବୋଲି। କିନ୍ତୁ ଆମ ରାଶିରେ ଥିବା ଗ୍ରହ ନକ୍ଷତ୍ରଙ୍କ ଗତି ପରିବର୍ତ୍ତନ ଏହା ଉପରେ ପ୍ରଭାବ ପକାଇଥାଏ। କିଛି କ୍ଷେତ୍ରରେ ଗ୍ରହମାନଙ୍କର ଖରାପ ଦଶା ପଡ଼ିଯାଏ, ଯାହାଫଳରେ ଆମ ଜୀବନରୁ ଦୁଃଖ ଯିବାର ନାଁ ନିଏ ନାହିଁ। ଏମିତି ହିଁ କିଛି ଦୁଃଖ ଆସନ୍ତା 5 ମାସ ଭିତରେ ଏହି ତିନୋଟି ରାଶିମାନଙ୍କ ଜୀବନରେ ହେବାକୁ ଯାଉଅଛି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେହି ରାଶି ଗୁଡ଼ିକ। ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଟଙ୍କାର ଅଭାବ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଟଙ୍କା ସମ୍ବନ୍ଧିତ ମାମଲାରେ ଆପଣ ସବୁବେଳେ ସତର୍କ ରୁହନ୍ତୁ। ଆପଣ ସବୁବେଳେ ଭାବିଚିନ୍ତି ଟଙ୍କା ନିବେଶ ଅଥବା ଖର୍ଚ୍ଚ କରନ୍ତୁ। ଏହି ସମସ୍ୟାକୁ ଦୂର କରିବାକୁ ହେଲେ ଆପଣଙ୍କୁ ଶୁକ୍ରବାର ଦିନ ବିବାହିତା ଗରିବ ମହିଳାଙ୍କୁ ଏକ ଲାଲ ରଙ୍ଗର ଶାଢ଼ୀରେ କିଛି ଟଙ୍କା ରଖି ଦାନ ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆପଣଙ୍କର ହେବାକୁ ଥିବା ଆର୍ଥିକ ସମସ୍ୟା ମଧ୍ୟ ଟଳିଯିବ। ନମ୍ବର 2, ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ ଆସନ୍ତା 5 ମାସରେ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ କାମ ପୂର୍ଣ୍ଣ ହେବ ନାହିଁ। ଦୁର୍ଭାଗ୍ୟ ସହଜରେ ପିଛା ଛାଡ଼ିବ ନାହିଁ। ଏମିତିରେ ଏହି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ପ୍ରତି ବୁଧବାର ଗଣେଶଙ୍କ ମନ୍ଦିରରେ କୌଣସି ତମ୍ବାର ପ୍ରସ୍ତୁତ ବସ୍ତୁ ଦାନ କରନ୍ତୁ। ନମ୍ବର 3, ତୁଳା ରାଶି। ତୁଳା ରାଶିର ଲୋକମାନେ ଆସନ୍ତା 5 ମାସରେ ଖରାପ ସ୍ୱାସ୍ଥ୍ୟ ଓ ସମ୍ପର୍କରେ ମନମାଳିନ୍ୟର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ସବୁବେଳେ ଶାନ୍ତିର ସହିତ ସବୁ କାମ ଏବଂ ଭଲ ଭାବରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତୁ, ନହେଲେ ପଛରେ ଆପଣ ଦୁଃଖ ଅନୁଭବ କରିବେ। କିନ୍ତୁ ଏଥିପାଇଁ ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ମନ୍ଦିରରେ ତେଲର ଦୀପ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ କଷ୍ଟ ସବୁ ଖୁବ୍ ଶୀଘ୍ର ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ।